ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତୋଦୟ ଗୃହ ଯୋଜନା। ତେବେ ଅନ୍ତୋଦୟ ଯୋଜନାରେ ପକ୍କା ଘର ଦେବେ ସରକାର। 5 ଦିନ ଭିତରେ ତାଲିକା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରୁଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ସୂଚନାଯୋଗ୍ୟ ଯେ ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମିଳିବ ପକ୍କା ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ନବୀନ ନାୟକ। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତୋଦୟ ଗୃହ ଯୋଜନା, ଯାହାକି ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମିଳିବ ପକ୍କା ଘର। ଏହି ଅନ୍ତୋଦୟ ଯୋଜନାର ପକ୍କା ଘର ଦେବେ ସରକାର। 5 ଦିନ ଭିତରେ ତାଲିକା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ। ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରୁଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କା ବ୍ୟୟବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହା ଥିଲା ଅନ୍ତୋଦୟ ଗୃହ ଯୋଜନାକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ 12 ତାରିଖରେ ମିଳିବ ପକ୍କା ଘର। ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ଏହି ପକ୍କା ଘର ମିଳିବାକୁ ଯାଉଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବଡ଼ ସୂଚନା ଦେଇଛନ୍ତି। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।